ବର୍ଷିଲା, ବୁଡ଼ିଲା, ଭାସିଲା, ସାରା ରାଜ୍ୟରେ ବର୍ଷା ବିତ୍ପାତ, ଦକ୍ଷିଣ ଓଡ଼ିଶାରେ ପ୍ରବଳ ଛେଚିଲା, ଉପକୂଳ ବି ବୁଡ଼େଇଲା। ଲଗାଣ ବର୍ଷାର ଭୟଙ୍କର ରୂପ, ଅଳ୍ପକେ ବର୍ତ୍ତିଲେ କାଉଡ଼ିଆ। ଆପଣ ଦେଖୁଥିବା ଏହି ଭୟଙ୍କର ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ପଦ୍ମପୁରର ନୃସିଂହନାଥ ମନ୍ଦିର ନିକଟ ଝରଣାର। ଏହି ଝରଣାରୁ କାଉଡ଼ିଆମାନେ ଜଳ ନେଇ ଶୈବପୀଠରେ ଜଳଲାଗି ପାଇଁ ପାଣି ନେବାକୁ ଆସିଥିଲେ। ହଠାତ୍ ମାଡ଼ି ଆସିଲା ଝରଣା ପାଣି, ଏତେ ପରିମାଣରେ ପାଣି ଆସିଲା ଯେ ମଝିରେ ଫସିଯାଇଥିଲେ କାଉଡ଼ିଆ। ପରସ୍ପରର ହାତ ଧରାଧରି ହୋଇ ସେମାନେ ସୁରକ୍ଷିତ ସ୍ଥାନକୁ ଆସିଥିଲେ। ବର୍ଷା ଯୋଗୁଁ କନ୍ଧମାଳରେ ଭାସିଗଲା କାଠ ପୋଲ। କେ ନୂଆଗାଁ ବ୍ଲକ ଅନ୍ତର୍ଗତ ଗୁଞ୍ଜିବାଡ଼ି ପଞ୍ଚାୟତର ବିରିନ୍ଦାପଡ଼ା କାଳିପେନୁ ନଦୀରେ ବନ୍ୟା ଆସିବା ଯୋଗୁଁ ଭାସିଯାଇଛି କାଠ ପୋଲ, ଫଳରେ ବିରିନ୍ଦାପଡ଼ା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି, ଫୁଲୁଛି ବଂଶଧାରା। ଲଘୁଚାପଜନିତ ବର୍ଷା ଯୋଗୁଁ ରାୟଗଡ଼ାର ବିଭିନ୍ନ ନଦୀରେ ବୃଦ୍ଧି ପାଇଛି ଜଳସ୍ତର। ବଂଶଧାରାରେ ବିପଦ ସଙ୍କେତ 84 ମିଟର, ସତର୍କ ସଙ୍କେତ 83 ମିଟର ରହିଛି। ବର୍ତ୍ତମାନ ସୁଦ୍ଧା ବଂଶଧାରା ଜଳସ୍ତର 82 ମିଟର ନିକଟରେ ରହିଛି। ଲଗାଣ ବର୍ଷାରେ ପଦ୍ମପୁର ବ୍ଲକ ଅଞ୍ଚଳରେ ବ୍ୟାପକ ଚାଷଜମି ଜଳମଗ୍ନ ହୋଇଥିବା ବେଳେ ପ୍ରାୟ 4 ଗୋଟି କଚ୍ଚା ଘର ଭାଙ୍ଗିଛି। ଶୁଖିଲା, ଆମର ବର୍ଷା ବର୍ଷି ନଥିଲା, ତଳି ପୋଡ଼ି ଯାଉଥିଲା। ଏବେ ବର୍ଷା ହେବାରୁ ପାଣିର ବନ୍ୟାରୁ ବନ୍ୟାର କ୍ଷତି ଗ୍ରସ୍ତ, ଆଉ ସବୁ ତଳିଯା ନଷ୍ଟ ହୋଇଗଲା। ରୁଇ ବୋଲି ଭାବିଥିଲୁ, ଆଉ ରୁଆ ହେବନି, ବନ୍ୟା ହୋଇଗଲା, ତଳିଯା ନଷ୍ଟ ହୋଇଗଲା। ବର୍ଷା ସାଜିଛି ବାଧକ, ନବରଙ୍ଗପୁରରେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ଗୋଟିଏ ପଟେ ଜିଲ୍ଲାର ତୁଳସୀପଦର ଗାଁରେ ଝାଡ଼ାବାନ୍ତି ବ୍ୟାପିଥିବା ବେଳେ ଗାଁକୁ ସଚେତନ କରିବାକୁ ଯାଇପାରିଲେନି ଡାକ୍ତରୀ ଟିମ୍। ଡାକ୍ତରୀ ଟିମ୍ ଗାଁ ନିକଟରେ ପହଞ୍ଚିଥିଲେ ମଧ୍ୟ ପୋଲ ଉପରେ ପାଣି ପ୍ରବାହିତ ହେଉଥିବାରୁ ଡାକ୍ତରୀ ଟିମ୍ ଗାଁକୁ ନ ଯାଇପାରି ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରିଥିଲେ। ଏହାପରେ ପଲିଥିନରେ ଔଷଧ ବାନ୍ଧି ନଦୀ ଆରପଟକୁ ଫିଙ୍ଗିଥିଲେ। ଅନ୍ୟପଟେ 24 ଘଣ୍ଟାରେ ଅବପାତର ରୂପ ନେବ ଲଘୁଚାପ, କ୍ରମେ ଏହା ଓଡ଼ିଶା ଉପକୂଳର ନିକଟବର୍ତ୍ତୀ ହେବ, ତେଣୁ ସାରା ରାଜ୍ୟରେ ବର୍ଷା ନେଇ ଆଲର୍ଟ କରାଯାଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ଏକ ଅବପାତ ରୂପ ନେବା ସହ ଓଡ଼ିଶା ଛତିଶଗଡ଼ ମଧ୍ୟ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସମ୍ଭାବନା ରହିଛି। ଆସନ୍ତାକାଲି ଗଞ୍ଜାମ, ଗଜପତି ଏବଂ କନ୍ଧମାଳକୁ ଅତ୍ୟନ୍ତ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି 8ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଏବଂ 12 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ନେକ୍ସଟ 24 ଆୱାର୍ସ ଡିପ୍ରେସନ୍ ବା ଅବପାତ ମେ ରୂପ ଲେନେ କା ଚାନ୍ସେସ୍ ହେ, ତ ଇସ୍କା ପ୍ରଭାବ ମେ ଅଭି ଅଗଲା 3 ଦିନ ତକ୍ ହମାରା ହେଭି ଟୁ ଭେରି ହେଭି ରେନ୍ଫଲ୍ ଆକ୍ଟିଭିଟି ଆର୍ ମୋଷ୍ଟ ଅଫ୍ ଦ ପ୍ଲେସେସ୍ ମେ ରେନ୍ଫଲ୍ ଜାରି ରହେଗା, ହେଭି ଟୁ ଭେରି ହେଭି ରେନ୍ଫଲ୍ ଫର୍ ଏକ୍ଟି ଆଇସୋଲେଟେଡ୍ ୱେ ମେ ହେବା। ଏଇ ଯେଉଁ ସୁଦୃଶ ଲଘୁଚାପ କ୍ଷେତ୍ର ଧୀରେ ଧୀରେ ଯେତେବେଳେ ଉତ୍ତର ଆଡ଼କୁ ସାମାନ୍ୟ ମୁହଁବ, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ସାମାନ୍ୟ ମୁହଁବ, ତା ଓଡ଼ିଶା ଉପକୂଳକୁ ଆହୁରି ନିକଟତର ହେବ ଏବଂ ଆମର ତା ପ୍ରଭାବରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ 2ରୁ 2ଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ଅର୍ଥାତ 20 ସେଣ୍ଟିମିଟରରୁ ମଧ୍ୟ ଅଧିକ ବର୍ଷା ଅନୁମାନ କରାଯାଉଛି। ତା ଛଡ଼ା ଆମର ଯେଉଁଟାକି ଏଇ ଯେଉଁ ବର୍ଷାର ପ୍ରଭାବ ଆଗାମୀ 5 ଦିନ ପର୍ଯ୍ୟନ୍ତ ରହିବ। ଖୋର୍ଦ୍ଧାରେ ସର୍ବାଧିକ 87.80% ବର୍ଷା ହୋଇଛି। ବର୍ଷା ଯୋଗୁଁ ପାହାଡ଼ି ଅଞ୍ଚଳରେ ଭୂସ୍ଖଳନ ପରିସ୍ଥିତି, ତଳି ଅଞ୍ଚଳରେ ଜଳବନ୍ଦୀ, ସହରାଞ୍ଚଳରେ କୃତ୍ରିମ ବନ୍ୟା ଏବଂ ଟ୍ରାଫିକ୍ ସମସ୍ୟା ଉପୁଜିବା ଆଶଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।